ଦାନାର କେମିତି ହେବ ମୁକାବିଲା? ଗ୍ରାଉଣ୍ଡ ଜିରୋରେ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ମନ୍ତ୍ରୀ, ବିଧାୟକ, ସାଂସଦ, ବରିଷ୍ଠ ପ୍ରଶାସନିକ ଅଧିକାରୀ ବି ସାମିଲ, ନେତା ମନ୍ତ୍ରୀଙ୍କ ଘନ ଘନ ବାତ୍ୟା ସମୀକ୍ଷା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାତ୍ୟା ସମୀକ୍ଷା। ଅସ୍ତରଙ୍ଗ ବ୍ଲକ କେଉଟ ଜଙ୍ଗା ଓ ତାଣ୍ଡଘର ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରି ସମସ୍ତ ବ୍ୟବସ୍ଥା ଓ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି ପ୍ରଭାତୀ ପରିଡ଼ା। ବାତ୍ୟା ବିପଦକୁ ପ୍ରତିହତ କରିବା ପାଇଁ ସଭିଏଁ ସଜାଗ ଅଛନ୍ତି, ଭୟଭୀତ ହେବାର କୌଣସି କାରଣ ନାହିଁ। ସମସ୍ତଙ୍କ ମିଳିତ ସହଯୋଗରେ ଆମେ ବିନା କୌଣସି କ୍ଷତିରେ ସୁରକ୍ଷିତ ରହିପାରିବା ବୋଲି କହିଛନ୍ତି ପ୍ରଭାତୀ। ଟିକିଏ ଆଠୁ ଟିକିଏ ଅଧିକ ପବନ ହେଇପାରେ, ବର୍ଷା ଯେତେ ଅଧିକ ଆଶା କରାଯାଉଥିଲା ତାଠୁ କମ୍ ବି ହେଇପାରେ, ତେଣୁ ଭୟଭୀତ ନ ହୋଇ ମାନେ କେବଳ ସଚେତନ ରହିଲେ ଏ ବାତ୍ୟାକୁ ଆମେ ମୁକାବିଲା କରିପାରିବା। ରାଜନଗରରେ ବାତ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଲୋକମାନଙ୍କ ସହିତ ଆଲୋଚନା କରିବା ସହିତ ବରିଷ୍ଠ ଅଧିକାରୀମାନଙ୍କୁ ସଜାଗ ରହିବାକୁ କହିଛନ୍ତି। ସମସ୍ତେ ଖାଇବା ପାଇଁ ବର୍ତ୍ତମାନ ବସିଛନ୍ତି, ଉପରେ ବି ଦେଖିକରି ଆସିଲୁ, ଯେଉଁଠି ରୋଷେଇ ବ୍ୟବସ୍ଥା କରାହେଇଛି ଭଲ ଆକାରରେ, ସବୁ ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଲୋକଙ୍କ ସାଙ୍ଗରେ ବି ଯାହା ଇଣ୍ଟରାକ୍ସନ୍ ହେଉଛି, ସେ ଲୋକ ବି ସେ ଇଣ୍ଟରାକ୍ସନ୍ରେ ସମସ୍ତ ସନ୍ତୁଷ୍ଟି ତାଙ୍କର ଜଣାଉଛନ୍ତି। ବଇଁଚାଠାରେ ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରି ଆଶ୍ରିତମାନଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାର ନିରୀକ୍ଷଣ କରିଛନ୍ତି ମନ୍ତ୍ରୀ। ସମସ୍ତ ଆଶ୍ରୟସ୍ଥଳୀଗୁଡ଼ିକରେ ଖାଦ୍ୟ, ପାନୀୟ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ବ୍ୟବସ୍ଥା କରାଯାଇଛି। ଲୋକମାନେ ମଧ୍ୟ ସତର୍କତା ଅବଲମ୍ବନ କରି ସହଯୋଗ କରୁଛନ୍ତି। ସେହିପରି ଧାମରାରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ କିପରି ଅଣାଯାଇପାରିବ ସେ ଦିଗରେ କାମ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଲୋକମାନେ ଆସିସାରିଛନ୍ତି, ଯେଉଁ ଯେଉଁ କିଛି କିଛିକା ଜାଗାରେ ଗୋଟେ ଯୋଡ଼େ ଲୋକ ରହିଯାଉଛନ୍ତି, ଗୋଟେ ଗାଁର ସବୁ ଲୋକ ବାହାରି ସେ ଦୁଇ ଜଣ ଲୋକ ରହିଗଲେ, କହିଲେ ଆମେ ଘର ଯୋଗିବୁ। ଆରେ ଘର କାହାଠୁ ଯୋଗିବୁ, କେହି ତ ଆସିବେ ନାହିଁ ବର୍ତ୍ତମାନ ସମୟରେ। ସେମାନଙ୍କୁ ବି ଆଣିବାର ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆମେ ଭାବୁଛୁ ପାଖାପାଖି 100% ଯାହା ଆମର ଟାର୍ଗେଟ୍ ଥିଲା, ଯେଉଁ ଅଧିକ ପ୍ରଭାବିତ ହେବା ଅଞ୍ଚଳ ଥିଲା ସେମାନଙ୍କୁ ଆମେ ନେଇ ଆସି ସାରିଛୁ ବୋଲି ଚିନ୍ତା ବ୍ୟକ୍ତ କରୁଛୁ। ଗଞ୍ଜାମ ଜିଲ୍ଲାରେ ବାତ୍ୟା ଦାନାକୁ ନେଇ ମାର୍କଣ୍ଟି ବେଳାଭୂମିରେ ଡଙ୍ଗାରେ ବୁଲି ସ୍ଥିତି ପରଖିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ବାତ୍ୟାକୁ ନେଇ କେହି ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ସମସ୍ତେ ପୂର୍ବରୁ ପ୍ରସ୍ତୁତ ଅଛନ୍ତି, ନିରାପଦ ସ୍ଥାନକୁ ପାଖାପାଖି 5,900 ଲୋକଙ୍କୁ ଅଲରେଡି ସେମାନେ ନେଇସାରିଛନ୍ତି, ସ୍ଥାନାନ୍ତର କରିସାରିଛନ୍ତି। ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିସାରିଛନ୍ତି। ସମସ୍ତ ଔଷଧ ବିଦ୍ୟୁତ ବିଭାଗ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଫାୟାର ବାଲା ସମସ୍ତେ ସତର୍କର ସହିତ ଅଛନ୍ତି। ସେହିପରି ଯଶୀପୁରରେ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଦାନା ମୁକାବିଲାର ସମୀକ୍ଷା କରିଛନ୍ତି। ବାରିପଦାରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବଡ଼ସାହି ବ୍ଲକ ଅନ୍ତର୍ଗତ ଶାଳଗାଁ ଓ ସୋରିଷ କଠା ସ୍ଥିତ ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କଲେ ନଗର ଉନ୍ନୟନ ମନ୍ତ୍ରୀ। ନୀଳଗିରିରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱରରେ ସ୍ଥିତି ସମୀକ୍ଷା କରିଛନ୍ତି ବିଧାୟକ ବାବୁ ସିଂ। ସବୁ ସେଣ୍ଟରକୁ ଆମେ ବୁଲୁଛୁ ଏବେ, ଯେତେ ତଳି ଅଞ୍ଚଳରେ ଲୋକ ଥିଲେ ସମସ୍ତଙ୍କୁ ଆଣିକି ବାତ୍ୟା ଆଶ୍ରୟସ୍ଥଳରେ ରଖାହେଇଛି, ସମସ୍ତଙ୍କୁ ଆଣିବାର ବ୍ୟବସ୍ଥା ଆମେ କରୁଛୁ, ଯେମିତି ଗୋଟେ ବି କେହି ଘରେ ରହିବେ ନାହିଁ, କଚ୍ଚା ଘରେ, ସେପରି ବ୍ୟବସ୍ଥା କରାହେଉଛି। ଭୟ କରିବାର ବିଶେଷ କିଛି କାରଣ ନାହିଁ, ସତର୍କ ରହିବା ପାଇଁ ସେ ବ୍ୟବସ୍ଥା କରାହେଇଛି। ବାତ୍ୟା ଏଠି କେତେ ପ୍ରଭାବିତ କରିବ ଆମେ ଜାଣିନୁ, କିନ୍ତୁ ଆମକୁ ପୂର୍ବ ପ୍ରସ୍ତୁତି ସବୁ କରାହେଇଛି, ସବୁ ସ୍କୁଲମାନଙ୍କରେ ଆଶ୍ରୟସ୍ଥଳୀମାନଙ୍କରେ ରଖାଯାଇଛି ଏବଂ ସେମାନଙ୍କୁ ଖାଇବା ପିଇବା ରହିବାର ବ୍ୟବସ୍ଥା କରାହେଇଛି। ଜିରୋ କ୍ୟାଜୁଆଲିଟି ହେଉଛି ଆମର ପ୍ରଥମ ପ୍ରାଥମିକତା। କୌଣସି ଏକ ଜୀବନ ସମସ୍ତଙ୍କୁ ଗୁରୁତ୍ୱ ଦିଆଯିବ, ଏ କଥା ହେଉଛି ଆମର ପ୍ରାଥମିକତା। ତା ସହିତ ପଶୁପକ୍ଷୀ ମଧ୍ୟ କିଭଳି ଭାବରେ କୌଣସି ପଶୁପକ୍ଷୀଙ୍କର ଜୀବନ ଜୀବନୀ ସେ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। କଟକ ଓ ସାଲେପୁରରେ ସ୍ଥିତି ସମୀକ୍ଷା କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତଳିଆ ଅଞ୍ଚଳରେ ଥିବା ଲୋକଙ୍କ ସହ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତର କରାଯାଉଛି, ଧନ ଜୀବନ ହାନି ନ ହେବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। ଚାଷ ଜମି କ୍ଷୟକ୍ଷତି ହେଲେ ତାର ଆକଳନ ଖୁବ୍ ଶୀଘ୍ର କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅତି ଆବଶ୍ୟକ ସାମଗ୍ରୀର କଳାବଜାରୀ କିମ୍ବା ହୋର୍ଡିଂ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଆବଶ୍ୟକ ପଡ଼ିଲେ ଗିରଫ ମଧ୍ୟ କରାଯିବ। ବାତ୍ୟା ସମୟରେ ଅଧିକାରୀମାନେ ସମସ୍ତଙ୍କ ଫୋନ୍ ଉଠାଇବା ସହ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। କୌଣସି ବି ଅଫିସରଙ୍କର ଏ ଅଭିଯୋଗ ଆମେ ଶୁଣିବାକୁ ପ୍ରସ୍ତୁତ ନୁହଁ ଯେ କେହି ଡିଷ୍ଟ୍ରେସ୍ରେ ଥାଇକି ଫୋନ୍ କଲେ
ଏବଂ ସେ ଫୋନ୍ ଉଠାଇ ନାହାନ୍ତି ଏଭଳିଆ କୌଣସି କଥା ହେବ ନାହିଁ ପୁରା ଜିଲ୍ଲାରେ ତେଣୁକରି ସେ ଗୋଟିଏ ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚାନ୍ଦବାଲିରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ବାତ୍ୟା ପରିଚାଳନା ସମୀକ୍ଷା। ତଳିଆ ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଆଣିବା ପ୍ରଶାସନର ପ୍ରାଥମିକତା। ଧାମରା ଏବଂ ଚାନ୍ଦବାଲିର ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଆଣି ରଖିବାର ବ୍ୟବସ୍ଥା କରାଯାଇଛି। ଭୟଭୀତ ନ ହେବାକୁ ଜିଲ୍ଲାବାସୀଙ୍କୁ କଲେ ନିବେଦନ। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, କିନ୍ତୁ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ ମଧ୍ୟ କରିବି ଯେ ଆପଣମାନେ ଡରନ୍ତୁ ନାହିଁ, ଆମେ ତାକୁ ସୁରୁଖୁରୁରେ ମୁକାବିଲା କରିବା, କିନ୍ତୁ ଆପଣମାନଙ୍କର ଜୀବନ ଆମ ପାଇଁ, ଆପଣଙ୍କ ପରିବାର ପାଇଁ, ସମସ୍ତଙ୍କ ପାଇଁ ମୂଲ୍ୟବାନ, ତେଣୁ ଆପଣମାନେ ଦୟାକରି ସୁରକ୍ଷିତ ସ୍ଥାନକୁ ଆସିଯାଆନ୍ତୁ। ପ୍ରଶାସନ ଯେଉଁ ସବୁ କାର୍ଯ୍ୟଧାରା କିମ୍ବା ଯେଉଁ ସବୁ ନିୟମାବଳୀ ଜାରି କରୁଛି ତାକୁ ଟିକିଏ ସମସ୍ତେ ମାନିବା। କଚ୍ଚା ଘରରେ ଯେଉଁ ଲୋକମାନେ ରହୁଛନ୍ତି, ଯଦି ପ୍ରଶାସନ ତାଙ୍କୁ ସ୍ଥାନାନ୍ତରିତ କରିବାକୁ ଚାହୁଁଛି କୌଣସି ବାତ୍ୟା ଆଶ୍ରୟସ୍ଥଳକୁ, ସେମାନେ ସେଠିକି ଯାଆନ୍ତୁ, କାହିଁକିନା ଜୀବନ ତାଙ୍କର ହେଉଛି ସବୁଠୁ ମୂଲ୍ୟବାନ। ଶାସକ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ ନିଜ ନିର୍ବାଚନ ମଣ୍ଡଳୀର ବାତ୍ୟା ଆଶ୍ରୟସ୍ଥଳୀ ବୁଲିବା ସହିତ କ୍ଷତିଗ୍ରସ୍ତ ଅଞ୍ଚଳ ଲୋକମାନଙ୍କୁ ଦେଖା କରି ସମସ୍ୟା ବିଷୟରେ ବୁଝିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।